ଇଣ୍ଟରେଷ୍ଟିଂ ର ଜିନିଷ ଏଇଟା ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଆସିଯାଇଛୁ ମୁଣ୍ଡାଲ ବ୍ରିଜ୍ ଗାଧେଇବା ପାଇଁ। କ'ଣ ସବୁ ଆଇଲା? ଆରେ ଏଟା ୱାଇ ଭଳିଆ ହେଇଛି ଗଛଟା। ଆମ ରଥ ଗଡିଲା, ଚାଲ ଆମେ ଗାଧୋଇ। ସକାଳୁ ଉଠିକି ଆଉ କିଛି କାମ ଦେବାନି, କାମ ବାରି କାମ ସାରିକି ଆମେ ଆସିବୁ ଗାଧେଇବା ପାଇଁ। ଯାଉଛୁ ଏବେ ଗାଧେଇକି ଆସିବୁ ମୁଣ୍ଡଳି ବ୍ରିଜ୍ରେ। ମୁଣ୍ଡଳି ବ୍ରିଜ୍ରେ ଦହିବରା ଟିକେ ଖାଇବା, ଦହିବରା ଟିକେ ଖାଇବା, ଗାଧେଇବା, ଆସିବା ସ୍ପଟ୍ ବୁଲିକି ଆସିବା। ଆଉ ଟ୍ରକ୍ ଜିନିଷ କିଣା ହବ 10 ଟଙ୍କାରେ କ'ଣ ହବ? 10 ଟଙ୍କା ଦେଖିବେ କେତେ ଟଙ୍କା କିଏ ଦେଲେ 10 ଟଙ୍କା କିଏ ଦେଲେ? ଆଲୋକନା El Dorado। ସିଆଡ଼େ ଡେଇଁକି ଗଲାଣି ବୋତଲ ଆଣିବାକୁ। ତମେ ଏଠି ଖେଳୁଛ ଆଉ ଭଲ ଆସିବ ମାନେ? ସିଏ ପଳେଇଲାଣି ସିଆଡ଼େ। ହଁ ନାଉରିଆ ଅଛ, ତମେ କୂଳରେ ବସ୍ତା, ଆମେ ଗାଧେଇକି ଆସୁ। ଫଟୋ ତମର ମାରିଛି, ଆମେ ଏବେ ଗାଧେଇକି ଆସୁଛୁ। ଏ ଚାଲ ସବୁ ଡେଇଁଲ, ଚାଲ। ତୁ ଯେମିତି ଗଛ ଉପରେ ଚଢ଼ିଥିଲୁ ନା ଶାଗୁଆନି ଗଛରେ, ସେମିତି ଡେଇଁ। ଟିଙ୍କୁ ପହଁରା ଜାଣିନୁ? ଡେଉନୁ ଏଠୁ ଡେଇଁ, ଡେଇଁକି ଯା। ଭାଇ ଏ ସେ ବୋତଲ ସବୁ କାଢ଼, ସେ ବୋତଲ ସବୁ ସଫା କରିଦିଅ, କାଢ଼ିଦିଅ ସେଠୁ ଫୋପଡ଼। ସେ ବୋତଲ ଗୋଟେ ନେଇକି ଆଇଲାଣି। ଆରେ ପିଙ୍କୁ କୋ ପାଦ ସଫା କରୁଛୁ? କଣ ହେଇଛି ତୋ ପାଦ? ପିଙ୍କୁ ଆମର ପାଦ ସଫା କରୁଛି, ଏ ଦୁଇ ଜଣ ଜାଗା ଡେଉଁଛନ୍ତି। ଘାଣ୍ଟି ଦେଲେ ପାଣି କୁମ୍ଭୀର ହେଇଛି, ପଳେଇ ଆସ। ସେ ଯିବନି। ତୁ ପାଦଟା କଣ କରୁଛୁ ପିଙ୍କୁ? ତମ କାଇଁ ଛଡ଼ଉଛୁ? ଆରେ ଗୋଟେ ପରସ୍ତ ଛାଡ଼ିଗଲେ ନାଲି ପଡ଼ିଯିବ। ପିଙ୍କୁ କଣ କରିବା? ଆଉ ଚାଲ ମୁଁ ଯାଉଛି ସିଆଡ଼େ, ଯିବି ଫୋନ ନେଇକି। ମୁଁ ସେପଟୁ ଟିକେ ବୁଲିକି ଆସେ, ମତ ପିଇନି ଫୋପାଡ଼ ବେରା। ହେରେ ମୁଁ ଏମିତି ପହଁରିକି ଯାଇପାରିବି ତ ନେଇକି ଯାଇପାରିବିନି? ହେ ରହିକି ଏମିତି ହୁଅନି। ଆରେ କାଇଁ ତାକୁ ଏମିତି କରୁଛ? ଦେଖ ତାକୁ ଟେକି ଦେଲାଣି। ତମେ ଉଠିଲ, ମୁଁ ଯାଏ। ଏ ତମେ ଉଠ, ମୁଁ ଯାଏ, ମୁଁ ଭିତରକୁ ଯାଏ। ଭାଇ ପାଣି ଫାଣି କେଇଟା ଫୋପାଡ଼ିବନି। ହଁ ପାଣି ମାପେ ଯାଇକି ଦେଖିବା କେତେ ପାଣି ହେଇଛି। ଆଗକୁ ଯା, ଆଗକୁ ଯା, ଆଗକୁ ଯାଇକି ଦେଖ କେତେ ପାଣି ହଉଛି। ହଁ କି ଶୀତ କିରେ ଭାଇରେ ପାଖରେ ଥାର, ମତେ ବଞ୍ଚେଇବ। ପାଖରେ ଥା, ବଞ୍ଚେଇବ ମତେ।
ଯିବା ପାଇଁ ତ ପଡିବ ଚ୍ୟାଲେଞ୍ଜ ଓହୋ ମୁଁ ପଳେଇଲି ରେ ଯାହା ହଉ ପଳେଇ ଆସିଲି ମୁଁ କମ୍ପ୍ଲିଟ୍ ଏବେ ଭିୟୁଟା ମୁଣ୍ଡଳୀ ବ୍ରିଜର ଭିୟୁଟା ପୁରା ଆସିବ ପୁରା ବାଲିରେ ଟିକେ କେତେ ବାଲିକିରେ ଟୋଟାଲ ନଥିଲା ବାଲି ଏଠି ନା ଫ୍ରେଣ୍ଡସ୍ ଜୟ ଜଗନ୍ନାଥ ମୁଁ ବିଶ୍ୱଜିତ ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି ଆଜି ଆମେ ଆସିଯାଇଛୁ ମୁଣ୍ଡଳୀ ବ୍ରିଜ ଗାଧୋଇବା ପାଇଁ ପିଲାମାନେ ଗାଧୋଉଛନ୍ତି ମୁଁ ଏଠି ପହଁରିକି ପଳେଇଛି ଟିକେ ବାଲିକି ତ ଇଣ୍ଟରେଷ୍ଟିଂର ଜିନିଷ ଏଇଟା କି ପାଣି ଭିତରେ ମୋତେ ଫୋନ୍ ନେଇକି ପଳେଇଯାଇଛି ଆଉ ସମସ୍ତେ ଏଠି ଗାଧୋଉଛନ୍ତି ସେଠୁ ଏପଟକୁ ଆସିବା ପାଇଁ ଭଲ ବହୁତ ପାଣି ତା ଭିତରେ ଫିର୍ ବି ଫୋନ୍ ନେଇକି ମୁଁ ପଳେଇଛି ଏପଟକୁ କାରଣ ଏଇଟା ଟୋଟାଲ ବାଲି ବାଲି ଦେନ୍ ସେଇଟା ବ୍ରିଜ୍ ଏବେ ଯେଉଁ ବଢ଼ିଟା ହେଇଥିଲା ସେ ବଢ଼ିରେ ବାଲିଗୁଡ଼ା ବହୁତ ଆସିଯାଇଛି ନହେଲେ ଏଠି ସବୁ ପାଣି ଥିଲା ଏ ନଜାରା ତ ଏବେ ହିଁ ଦେଖିବା ପାଇଁ ମିଳିଲା ବାଲି ଭିତରେ କୁଆଡ଼େ ଆସିଲା ଏତେ ସବୁ ଡଙ୍ଗା ଦେଖିବା କେତେ ସାରା ଡଙ୍ଗା ଏଠି ଅଛି ଏଇଟା ଜାଲ ମାଛ ମାରିବା ପାଇଁ ଏଇଠି ଡଙ୍ଗା ଏଠି ଗୋଟେ ଘରଟେ ହେଇଥିଲା ହେଇ ସେ ଘରଟା ହେଠି ଅଛି ସେ ଘରଟା ହେଠି ହଁ ଏ ପାଣିଟା କେମିତି ଲାଗୁଛି ଦେଖ କେତେ ପାଣି ଭାଇ ପାଣିରେ ଡଙ୍ଗା ସବୁ ଏଠି ଥୁଆ ହେଇଛି ଡଙ୍ଗା ଆଉ ଏଠି ରହିଲା ବାଲି ଆଉ ବ୍ରିଜ୍ର ଭିୟୁଟା ଏଇଠି ହିଁ ଆସୁଛି ଜବରଦସ୍ତ କେତେ ବାଲି ଏତେ ବଢି ଏତେ ଥର ହେଇଛି କିନ୍ତୁ ବାଲି ଏତେ ଥର ଆସିନଥିଲା ସବୁ ଚଢ଼େଇ ମାନେ ଚାଲିଛନ୍ତି ଏଥିରେ ଯେଉଁଟା କି ନିଶାନା ଅଛି ଲୋକମାନେ ଚାଲିଛନ୍ତି ଚଢ଼େଇ ଚାଲିଛି ଚଢ଼େଇ ମାନେ ସେଇଗୁଡ଼ା ଆଉ ଏଠି ସମସ୍ତେ ଗାଧୋଉଛନ୍ତି ଜଣେ ଭଦ୍ରଲୋକ ଆମର ପଳେଇଛନ୍ତି ଉପରକୁ ଏଠି ଗାଧୋଉଛନ୍ତି ଶ୍ରୀକାନ୍ତ ପିଙ୍କୁ ସାନକାଳୀ ଆଉ ଆମ ପୁଅ ସାନଟୋକା ଆଉ ଏଠି ଇଏ ବସିଛନ୍ତି କୁଞ୍ଜମାନେ ବସିଛନ୍ତି ଆଉ ବାଲିଗୁଡ଼ା ପୁରା ତାତିକି ଅଛି ଆଉ ଗୋଡ଼ ତାତି ହେଉଛି ବାଲିରେ ଭାଇ ପାଣି ପାଣି ଏବେ ଟିକେ କମିଯାଇଛି ପାଣି କମିଯାଇଛି ବୋଲି ତା ଧାରଟା ଦେଖାଯାଉଛି କେଉଁ ଲେୟାରରେ ପାଣି କମୁଛି ସେଇଟା ପୁରା ଦେଖେଇ ଦେଉଛି କେତେ ଉଞ୍ଚାରେ ବାଲି ଅଛି କେତେ ଉଞ୍ଚାରେ ବାଲି ପାଣି କମିଗଲାଣି ଦିନକୁ ପାଣି ଆହୁରି ଅଧିକ ଥିଲା ଏଇଟା ହେଲା ମୁଣ୍ଡଳୀ ବ୍ରିଜ୍ ଷ୍ଟାର୍ଟିଂ ଏଇଟା ଷ୍ଟାର୍ଟିଂ ପଏଣ୍ଟ ଆଉ ଏମିତି ଯିବ ଏଣ୍ଡିଂ ଏଇଟା ହେଉଛି ମୁଣ୍ଡଳୀ ବ୍ରିଜ୍ର ଏଣ୍ଡିଂ ଆମେ ଏଠି ପୁରା ରୋଳା କରୁଛୁ ଗାଧେଇକି ଆସିଲୁ ଗାଧେଇବାକୁ ଆସିଲୁ ବାରଟା ବେଳକୁ ଆମେ ବାରିରେ ଟିନାକୁ ସଫା ହେଲା କ'ଣ ବାରି କାମ ଥିଲା ଟିନାକୁ ବାରି କାମ ସାରିକି ଲେମ୍ବୁ ଗଛ ହରିକି ଆମର ଲାଗିଛି ତ ସେ ଲେମ୍ବୁ ଗଛ ସବୁ ସାଇଜ୍ ହେଲା ତା ମୂଳକୁ ଟିକେ ମାଟି ଦିଆହେଲା ଟିକେ ପାଣି ଡେଲି ଦିଆହେବ ସେ ଗଛରେ ଗଛ ବଞ୍ଚିବା ପାଇଁ ଦେନ୍ ସଫା ବାରି କାମ ସାରିଦେଇକି ଆମେ ଆସିଲୁ ଏବେ ଗାଧେଇବାକୁ ମୁଣ୍ଡଳୀ ବ୍ରିଜ୍ରେ ଆଉ ଏଇଠି ହେଉଛି ମୁଣ୍ଡଳୀ ବ୍ରିଜ୍ର ନଜାରା ତ ଗାଧେଇକି ଆମେ ଚାଲୁ ଘରକୁ ଯିବୁ ଚାଲ ଯିବା ହେରି ଆମେ ମୁଁ ବି ଯାଉଛି କ'ଣ କହିଥିଲେ ହ୍ୟାଲୋ ହଁ ଜୋରେ କହ ଜୋରେ କହ ଶୁଭୁନି ହଉ ଚାଲ ଯିବା ଏବେ ଭିତରକୁ ପାଣି ଭିତରେ ମୁଁ ପଶିଲି ଜୟ ଜଗନ୍ନାଥ ଭାଇ ଭାଇରେ କି ଶୀତ ହଉଛି ଉଫ୍ ଦେଖ ଏଇଠୁ ଜଷ୍ଟ ମୁଁ ଏତିକି ବାଟ ଆସିଲି ଏଇଠି ମୋର ଅଣ୍ଟାଏ ପାଣି ହେଲାଣି ଆହୁରି କେତେ ପାଣି ହବ ବୁଡ଼ିଗଲି ନାଇଁ ବାଟ ବାହୁନି କୁଆଡ଼େ ଯିବି ଓହୋ
କଣ ଟେଇଁ ପଇଲା ତୁ କୋଉ ଫେସ୍ ୱାସ୍ ଲଗଉଛୁ ଇଏ କହିଲା କଣ ଆରେ ଏଇଟା ସାରିଦେଲ ତେରିକି ଦେଲ ସାରି ଆଉ ବହୁତ ଦିନ ପରେ ମୁଣ୍ଡଳି ଆଇଯିବା ଗାଧେଇକି ସାରି ସାରି ଦେଇକି ଯିବା ମତେ ଟିକେ ମୁଠି ଲଗେଇ ଦେଇକି ଯିବା ହାରି ଆଉ ଏଟା ତାହେଲେ ଫୋପାଡ଼ି ଦେଇକି ଯିବା କିଛି ଆଉ କାମ ନାହିଁ କଣ କରିବା ଏକ୍ସପାୟାର ଡେଟ୍ ଖତମ ଆମ ଅର୍ଡର ନା ଡେଇଁବାକୁ ଯାଉଛନ୍ତି ବର୍ତ୍ତମାନ ଦେଖାଯାଉ ପୁରା ଡଲଫିନ୍ ଓକେ ଡେଇଁ ପଡ଼ିଲେ ଦେଖେ କୁଆଡ଼େ କାହିଁ ମିଳୁନାହାନ୍ତି ହେଇ ବଡ଼ ନା ବୋ ଭଲ ଉପମା ଯାଉଛନ୍ତି ବଡ଼ ନା ଦେଖନ୍ତୁ ହଁ ହେଇ ତ ବଡ଼ ନା ଆମର ଏବେ ଆସୁଛନ୍ତି ସେ ଆସନ୍ତୁ ଟିଙ୍କୁ ତମେ କ'ଣ କରୁଛ ବଡ଼ ନା ସହିତ ଆସିବାରି ଏଇଟା ଆରେ ମୁଣ୍ଡଳି ବିଚ୍ ପାଖରେ ଆମର ବଡ଼ ନା ପେଟ ବାଡ଼ୁଛନ୍ତି ଓହ ବାହୁ ଭଳି ବଡି ଦେଖିବାକୁ ଯାଉଛନ୍ତି ବାହୁ ବଡ଼ ନା ଆମର ଦେଖାଯାଉ ଦେଖ ଆରେ ଏଇଟା କ'ଣ ନାଲିଟା